नुआखाई एक्सप्रेस संगे मुई अनुराधा खबर मिल करमा मुखिया खबर नु सोमवार विधानसभा ने सुपर साइक्लोन राज्य सरकार को चेतावनी देले विरोधी दल उपनेता विष्णु सेठी कैप्टन को बहिष्कार और सीबीआई तदन दाबी उठाला बीजेपी बंगमुंडा थाना अधिकारी विनोद बिहारी नायक विजिलेंस द्वारा गिरफ्त होगा घटना संबलपुर जन अभियुक्त गाड़ी धरिके बुलुले थानाधिकारी नवेम्बर 30 ने बरगर टोलगेट ने धरा पड़ते विनोद बिहारी नायक कानू लक्षाधिक टंका जबत करथिला विजिलेंस अभियुक्त पुलिस अधिकारी को केन देउचे सुरक्षा कहीं हेबा नहीं आक्शन उल्टा पीड़ित परिवार के पुलिस धमक चमक देउथबार अभियोग राज्य मानवाधिकार कमिश्नर सुंदरगढ़ जिलापाल और राउरकेला एसपी को चिठी लिखिकना मागले न्याय दिन दुईपर समलपुर गोलबजार पाखे बुल्ला खंडा तलुआर दुकान घर के नहींकना दुईजन भितर झमेला घटना जगह ने पुलिस छानबीन मुंडी खोलवा नहींकना चाषी मुंडिया मारिकिना प्रतिवाद नुआपड़ा ने अन्नदाता अभिनव आंदोलन जिले ने विधिवत भाव मंडी खुली नहीं लगे धान बिक्री करवाके हैरानी हो चाषी खबर के फिर्मा बंगमुंडा थाना अधिकारी विजिलेंस द्वारा गिरफ होगा घटना थाना अधिकारी विनोद बिहारी नायक मद पिकिना बुलुथबार गाड़ी मालिक जने अभियुक्त बोलिकिना जनापड़े समलपुर सुनापाली अंचल मोहम्मद कलीम ना इ गाड़ी मालिकाना रही मोहम्मद कलीम ना ने आग्नु समलपुर भिन भिन थाना ने बहुटे मामला रही सूचना मिली इ कथा जानवा उतरु थानाधिकारी संगे अभियुक्त काण संपर्क रही बोलिकिना प्रश्न उठीचे इ बाबूंर बागीर कारबार ई कि आउ केन थाना अधिकारी भी एंता मिसीचन बोलिकिना सहरवासी प्रश्न उठेचन नवेम्बर 30 तारीख बलांगीर जिला बंगमुंडा थाना अधिकारी कुचिंडा के जीवा समय ने बरगर टोलगेट ने विजिलेंस ने धरा पड़ते विजिलेंस नु 2,06,220 टंका जबत करथिला परे तांकर घरे बिल चढ़ाउ करिकिना 3,80,000 टंका जबत हेतिला मोहम्मद कलीम बोलिकिना जे कि विभिन्न अपराधिक हत्या उद्यम नु नहीं विभिन्न हत्या डकायती रे संश्लिष्ट अच्छे पाखापाखि 20 रु अधिक अपराधिक मामला अपराधी मामलें संश्लिष्ट थिबा गोटे अपराधी गाड़ी आउ स्वयं निजे आईएससी धरिकिना आसुले और नगद टंका धरिकिना आसते तो इन पूरा स्पष्ट जना पड़े कि पुलिस प्रशासनिक अधिकारी मैंने अपराधी सहित मधुचंद्रिका करुचन आमर लोक मानक भकुआ बनाऊन आ संबलपुर भी जेन आज परिस्थिति देख जेन अपराधिक मामला दिन को दिन बढ़ीचे इन आप स्पष्ट जमापड़े बलांगीर आईएससी जदि संबलपुर गोटे अपराधी गाड़ी नौचन बोले इनर अपराधी मैंने भी संबलपुर अधिकारी मानकर सहित संश्लिष्ट नहीं थे बोली किए कहीपे राउरकेला उदित नगर थाना भितर नाबालक के इलेक्ट्रिक सक देवा घटना एवं तक अभियुक्त पुलिस अधिकारी विरोध ने किसी एक्शन नहीं निबार इड़े इन्वेस्टिगेशन ना ने थाना के डाकिकिना पीड़ित नाबालक और जेजेमा के हैरान हरकत करुवर से अभियोग कर इथिलगी से राज मानवाधिकार कमिश्नर सुंदरगढ़ जिलापाल और राउरकेला एसपी को चिठी लिखिकिना न्याय मागिचन अभियुक्त पुलिस अधिकारी को केन देउचे सुरक्षा कहीं जे हेबार नहीं एक्शन उल्टा पीड़ित परिवार के धमक चमक देउचे पुलिस अभियुक्त पुलिस अधिकारी साजिचन तदंत अधिकारी मामला रफा दफा करवा के हेचे बड़ षड़यंत्र अभियुक्त पुलिस अधिकारी विरोध ने कार्यानुष्ठान बदले उल्टा नियम बाहर के जाकिना पीड़ित नाबालक आर जेजेमा के थाना के डाकिकी हैरान करुचे पुलिस देउचे धमक चमक अभियोग नहींकना राज्य मानवाधिकार कमिशन संगे सुंदरगढ़ जिलापाल आर राउरकेला एसपी को चिठी लिखिकिना न्याय मागिचन पीड़ित नाबालक आर जेजेमा बैटरी भोली गोटे मशीन थी ताटू तीन जन धरले तापरे करंट देले तापरे रात 11:30 बेलू कहले कि जाए काड़िया सर थिले से कहले बाबू सत सत कहीदे मोबाइल कहीं आने आम छाड़देबू मु कहली कि सार पाई मो घर आगे तो कहले हाउ ठीक अच्छे सुती जा न्याय आमको मिलनी एपर्त
ମୁଇଁ କହିଲି ମୋତେ ନ୍ୟାୟ ଦରକାର, ଛୁଆକୁ ଏ ଭଳିଆ ହେଇଛି, କରେଣ୍ଟ ଲଙ୍ଗଡ଼ା କରିକି ଦେବାର ନାହିଁ। ହେଲେ ଏସ୍ପି କହିଲେ ଏ ପାଇଁ ଆମକେ ବହୁତ ଦୁଃଖ ଅଛି, ଏ ଭଳିଆ ହେବାର ନାହିଁ ଥିଲା, କିନ୍ତୁ ଏମାନେ ଏମିତି ନ୍ୟାୟଟା ଅନ୍ୟାୟ କରିଦେଇଛନ୍। ମୁଇଁ କହିଲି ମୋତେ ନ୍ୟାୟଟା ଦିଅନ୍ତୁ ଆଜ୍ଞା, ବୋଲେ ନ୍ୟାୟ ଆପଣଙ୍କୁ ଜରୁର ମିଳିବ କହିଲେ। ଆଉ ସେଠି ଏସ୍ପି ଆମକୁ ନ୍ୟାୟ ମିଳିବା କହିକିରି ସେଠି ଆମକୁ ସବୁ କଥାବାର୍ତ୍ତା ହେଇଗଲା ପରେ ଆମକୁ ଯା କହିଲେ। ଗଲା ଡିସେମ୍ବର ମାସେ ଉଦିତ ନଗର ଥାନା ହାଜତରେ ଘଟିଥିଲା ଏ ଘଟଣା। ଜଣେ ପୁଲିସ ଏଏସ୍ଆଇ ଆର୍ ଅନ୍ୟ ଜଣେ ପୁଲିସ କର୍ମଚାରୀ ମୋବାଇଲ ଚୋରି କେସ୍ରେ ଉଠେଇ ଆଣିକିନା ଜଣେ ନାବାଲକକେ ଥାନା ଭିତରେ ନିର୍ଯାତନା ଦେଇଥିଲେ। ଜଣେ ପୁଲିସ ଅଧିକାରୀ ଇଲେକ୍ଟ୍ରିକ୍ ସକ୍ ଦେଇଥିବାର ଅଭିଯୋଗ ବି ହେଇଥିଲା। ମାନବାଧିକାର କମିଶନଙ୍କ ହସ୍ତକ୍ଷେପ ପରେ ହେଇଥିଲା ଛାନବିନ, କିନ୍ତୁ 10 ମାସ ବିତିଲା ପରେ ବି ନୋ ଆକ୍ସନ। ଯେ ତଦନ୍ତ ହେବା କଥା ପୁଲିସଙ୍କ ବିରୁଦ୍ଧରେ, କିନ୍ତୁ ଯିଏ ହେଉଛି ଅତ୍ୟାଚାରିତ ଭିକିମ୍, ସେ ତାଙ୍କୁ ଡାକି ତାଙ୍କୁ ଗୋଟେ ବୟାସ କରାହେଉଛି, ତାଙ୍କୁ ଗୋଟେ ଧମକ ଦିଆହେଉଛି ଯେ ନାହିଁ ତୁମକୁ ଏମିତି କିଛି କରାହେଇନଥିଲା, ତୁମେ ଏମିତି ଷ୍ଟେଟମେଣ୍ଟ ଦିଅ ବା ସାଧା କାଗଜ ଦସ୍ତଖତ ନେଇଯିବା, ଏମିତି ଗୋଟାଏ ଜିନିଷ ଶୁଣିବାକୁ ମିଳୁଛି। ତ ଇଏ ତ ପୁଣି ଆହୁରି ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଦରକାର କି ନହେଲେ ସିବିଆଇ ତଦନ୍ତ କରିବା ଦରକାର, କାରଣ ପୋଲିସ ପୋଲିସ ବିରୁଦ୍ଧରେ କେମିତି ତଦନ୍ତ କରିବ। ଇନ୍ଭେଷ୍ଟିଗେସନ ରିପୋର୍ଟ ଆସିଲା ପରେ କେସ୍ ବିଚାର ପରେ ମାନ୍ୟବର କମିଶନ ତାଙ୍କୁ ଯଦି ଇଟ୍ ଇଜ୍ ଫାଉଣ୍ଡ, ଯଦି ଦେଖାଗଲା ଯେ ସେମାନେ ଆକ୍ଚୁଆଲି ଗିଲ୍ଟି, ତାହେଲେ ତାଙ୍କୁ ତୁରନ୍ତ ଆଗ ସସ୍ପେଣ୍ଡ କରାଯିବା କଥା, ଡିପାର୍ଟମେଣ୍ଟାଲ ପ୍ରୋସିଡିଓର ତାଙ୍କ ବିରୁଦ୍ଧରେ ହେବା କଥା, ଡିପାର୍ଟମେଣ୍ଟାଲ ପ୍ରୋସିଡିଓର ହେଇନାହିଁ ଏପର୍ଯ୍ୟନ୍ତ। ପୀଡ଼ିତଙ୍କୁ ନ୍ୟାୟ ଦେବା ବଦଳେ ଅଭିଯୁକ୍ତ ପୁଲିସ ଅଧିକାରୀଙ୍କୁ ବଚାଉଛନ୍ ବରିଷ୍ଠ ଅଧିକାରୀ। ପ୍ରଶ୍ନ ଉଠୁଛେ, କାହିଁ ଗଲା ରାଜ୍ୟ ସରକାରଙ୍କର ଆଦର୍ଶ ପୁଲିସର କଥା, କାହିଁ ଯେ ଅଭିଯୁକ୍ତ ପୁଲିସ ଅଧିକାରୀଙ୍କୁ ସୁରକ୍ଷା ଦେଉଛନ୍ ବରିଷ୍ଠ ପୁଲିସ ଅଧିକାରୀ, କାହିଁ ଯେ ନିୟମ ବାହାରକେ ଯାଇକି କରାଯାଉଛେ ତଦନ୍ତ, କେବେ ମିଲ୍ବା ପୀଡ଼ିତ ନାବାଳକ କେ ନ୍ୟାୟ। ରାଉରକେଲାନୁ କ୍ୟାମେରାମ୍ୟାନ୍ ରବି ଦାସଙ୍କ ସଙ୍ଗେ ଅମିର ରଞ୍ଜନ ପରିଡ଼ା ଆର୍ ସସ୍ମିତା ପୁଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଦିନ ଦୁଇ ପରେ ଗୋଲବଜାର ପାଖେ ବୁର୍ଲା ଖଣ୍ଡା ତଲୱାର ଗୋଟେ ପରିବାରର ଲୋକମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ହେଇଛେ। ସମ୍ବଲପୁର ସହର ଗୋଲବଜାର ପାଖେ ବୈଦ୍ୟନାଥ ଛକେ ଥିବାର ଗୋଟେ ଦୋକାନକେ ନେଇକିନା କୋର୍ଟନେ ମାମଲା ଚାଲିଛେ। ଏ ଦୋକାନ ଖୁଲ୍ବା ନେଇକିନା କମଲ ଅଗ୍ରୱାଲ ଆସିଥିବାର ବେଲ୍କେ କୈଳାସ ଅଗ୍ରୱାଲ ମନା କରିଥିଲେ। ପରେ କମଲ କିଛି ଲୋକକେ ଆଣିକିନା ଜୋର ଜବରଦସ୍ତି ଦୋକାନ ତାଲା ଭାଙ୍ଗବାର ସଙ୍ଗେ କୈଳାସ ଆର୍ ତାଙ୍କର ପରିବାରକେ ଆକ୍ରମଣ କରିଥିଲେ। ଇ ନେଇକି କୈଳାସ ଥାନାନେ ଅଭିଯୋଗ ବିଲ୍ କରିଛନ୍। ପୁଲିସ ଘଟଣା ଜାଗାକେ ପହଞ୍ଚିକିନା ଛାନବିନ ମୂଲ କରିଛେ। ସିଆଡ଼େ ଯେ ପରିବାର ଲୋକେ ଅଭିଯୁକ୍ତ ଗିରଫ ଦାବି ନେ ଡିଆଇଜିଙ୍କୁ ଦେଖା କରିବାକେ ଯାଇଥିଲେ। ଗିଫ୍ଟ ଦୋକାନ ଅଛି ଆଜ୍ଞା, ଚୁଡ଼ି ଦୋକାନ ଅଛି, ତିନିଟା ଦୋକାନ ଅଛି। ହଁ, ସାନସାଡ଼କ ବେଦନା ଛକରେ ସେମାନେ ଯେ ଚୁଡ଼ି ଦୋକାନ ଅଛେ ହେଟାକେ କବ୍ଜା କରବାର୍କେ ହିସାବରେ ଆଇଲେ, ଆମର ତାଲା ବନ୍ଦ ଥିଲା, ତ ମୋତେ କହିଲେ ତାଲା ତୁମେ ଖୋଲି ଦିଅ ବୋଲେ ଏ ଜାଗାଟା ଆମେ ଘିନିଛୁଁ। କମଲ ଅଗ୍ରୱାଲ କହିଲା ଏଇ ଜାଗାଟା ମୁଇଁ ଘିନିଛେ, ଆଇଲା ସେ ସିଦ୍ଧାର୍ଥ ସଙ୍ଗେ ଥିଲା। ମୁଁ କହିଲି ଭାଇ ତୁଇ ଘିନିଛୁ କାଣା ହେଇଛେ ସେଟା କୋର୍ଟକେ ଦେଖମା, ମୁଁ ହେ ଜିନିଷଟା ଜାଣିନି ତୋର ଅଛେ କି ନାଇଁ ଅଛେ, ବୋଲା ମୋର ଠାନେ ପଟା ଅଛେ ମୁଇଁ ତାକୁ ଘିନିଛେ, ଯାହା ବି କରିଛୁ ଠିକ୍ ଅଛେ କୋର୍ଟକେ ଦେଖମା। ତ ବୋଲା ତୁଇ ମାନବୁ କି ନାଇଁ ମାନବୁ, ମୁଁ ବୋଲେ ମୁଇଁ ତାଲା ନାଇଁ ଖୋଲେ କାଇଁ ମାନମି। ଫେର୍ ଏମାନେ ପଲେଇ ଗଲେ ମୁଇଁ ରିପୋର୍ଟ ବନେଇକରି ଷ୍ଟେସନ ଡାଇରି କରିକି ଥାନାକୁ ଦେଲି କି ଆଜ୍ଞା ହେନ୍ତା ହେନ୍ତା ମୋର ଉପରେ ଆଟାକ୍ କରବାର୍କେ ଏମାନେ କୋସିସ କଲେ। ଆଇଥିଲେ 15-20 ଲୋକ, ହଁ ବହୁତ କରିଲେ ଏକଦମ ସବୁ, ସେ ଧରିଥିଲେ ମାର୍ତୁଲ, ସେ ସବଲ, ସେ ତଲୱାର, ସେ ସବୁ ଧରିକରି ଆଇଥିଲେ। ଆମେ ଚାରିଜଣ କାଣା କରିପାରମା ଆଜ୍ଞା। ବଲାଙ୍ଗୀର ବଙ୍ଗମୁଣ୍ଡା ବ୍ଲକ ସିନ୍ଦେକେଲା ଆର୍ଏମ୍ସି ଠାନେ ସିନ୍ଦେକେଲା ପେକ୍ସ ଆଡ଼ୁ ଧାନମଣ୍ଡିର ଶୁଭାରମ୍ଭ ହେଇଛେ। ଜିଲ୍ଲାପାଳଙ୍କ ହିସାବେ 29 ତାରିଖନୁ ବଲାଙ୍ଗୀର ଜିଲ୍ଲାନେ ଧାନ କିନା ମୂଲ ହେଇଛେ। ପେକ୍ ସମ୍ପାଦକ ଘାସିରାମ ରଣାଙ୍କ ତତ୍ତ୍ୱାବଧାନରେ ବଙ୍ଗମୁଣ୍ଡା ତହସିଲଦାର ଗୁଣଗୁଣ ସୁନାନି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକିନା ମଣ୍ଡିରେ ଧାନ ବିକ୍ରି ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍। ଆଜିଠୁ ଆମର ଏଠି ଆରମ୍ଭ ହେଇଛି, ଆଉ ସିନ୍ଧେକଲାର ବଡ଼ ଚାଷୀ ସୁଧୁ ଆଉ ତାଙ୍କର ଧାନ ଆଣିକରି ମଣ୍ଡିରେ ମିଲର ଟ୍ୟାଗ୍ ହେଇନି ବର୍ତ୍ତମାନ ସୁଦ୍ଧା,
ଯେତିକି ଜଲ୍ଦି ହେବା ମିଲ୍କ ପ୍ୟାକ୍ କରିକିରି ସୁବ୍ୟବସ୍ଥା କରାଯିବ, ଯେମିତି ଚାଷୀମାନଙ୍କୁ ହଇରାଣ ନାଇଁ ହେବେ। ସିଆଡ଼େ ନୂଆପଡ଼ାନେ ମଣ୍ଡି ଖୋଲିବା ଲାଗି ଚାଷୀମାନଙ୍କର ଅଭିନବ ପ୍ରତିବାଦ। ନୂଆପଡ଼ାନେ ଅନ୍ନଦାତାଙ୍କର ଜିଲ୍ଲାନେ ବିଧିବଦ୍ଧ ଭାବେ ମଣ୍ଡି ନେଇ ଖୋଲିବାର, ସେଥିଲାଗି ଧାନ ବିକ୍ରି କରିବା ନେଇ ଚାଷୀଙ୍କୁ ବହୁତ ହଇରାଣ ହେବାକେ ପଡ଼ୁଛି। ଖାସ କରିକିନା ଗଲା 15 ବର୍ଷନୁ ଅୟତକା ଦିନ ହେବା ସିନାପାଲି ବ୍ଲକ ଲିଆଡ଼ଠାନେ ମଣ୍ଡି ଚାଲି ଆସୁଥିଲା, କିନ୍ତୁ ଇ ବର୍ଷ ଲିଆଡ଼ ଗାଁ ମଣ୍ଡିକେ ବାଦ ଦିଆଯାଇଛେ। ସେଥିଲାଗି ଚାଷୀମାନେ ଧାନ ବିକ୍ମାନେ ବହୁତ ଅସୁବିଧା ସାମ୍ନା କରୁଛନ୍। ଆର୍ ଇ ନେଇକି ଗୋଟେ ଅଭିଯୋଗ ନେଇକି ଅଞ୍ଚଳର ଚାଷୀମାନେ ନୂଆପଡ଼ା ଜିଲ୍ଲାପାଳଙ୍କୁ ଦେଖା କରିବା ଲାଗି ଆଇଥିଲେ, କିନ୍ତୁ ନୂଆପଡ଼ା ଜିଲ୍ଲାପାଳ ସିଧା ସିଧା ମଣ୍ଡି ନାଇଁ ଖୁଲେ ବୋଲିକିନା ମନା କରବାନୁ ସେସ୍କେ ଚାଷୀ ନିରାଶ ହେଇକିନା ଘରକେ ଫେରବାର ପରେ ଇ ପ୍ରତିବାଦ କରିଛନ୍। ମଣ୍ଡି ଖୁଲବା ନେଇକି ଚାଷୀ ମୁଣ୍ଡିଆ ମାରିକିନା ପ୍ରତିବାଦ କରିବା ସାଙ୍ଗେ ନିଜର ଦାବି ଜଣେଇଛନ୍। ସବୁ ବର୍ଷ ମଣ୍ଡିନୁ ପ୍ରାୟ 10,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିସି। ନୂଆପଡ଼ା ଜିଲ୍ଲାର ଦିନକେ ଦିନ ଚାଷୀମାନଙ୍କର ସମସ୍ୟା କେବେ ନେଇ ସରବାର? ଆପଣ ଟୋକନ କଥା କହୁନ୍ କିମ୍ବା ମଣ୍ଡି ଖୋଲିବାର ଦାବିର କଥା କହୁନ୍। ଆଉ ସିନାପାଲି ବ୍ଲକର ଲିଆଡ଼ ଗାଁ ଯେନ୍ ଅଛେ ସେ ଲିଆଡ଼ ଗାଁରେ ମଣ୍ଡି 17 ବର୍ଷ ହେଲା ଚାଲି ଆସିଥିଲା, କିନ୍ତୁ ଚଳିତ ବର୍ଷ ଏଇ ବର୍ଷ ମଣ୍ଡିକେ ବନ୍ଦ କରି ଦିଆଯାଇଛି। ଏଇଟା କିନିକରି ଜିଲ୍ଲାପାଳ ଅଫିସ୍କେ ଚାଷୀମାନେ ଯାଇଥିଲେ, କିନ୍ତୁ ସେମାନେ ସେନେ ସନ୍ତୋଷଜନକ ଉତ୍ତର ପାଇନି ପାରି ସେନୁ ଫେରି ଆଇଲେ। ଆମର ସଙ୍ଗେ କିଛି ଚାଷୀ ଅଛନ୍, ତାଙ୍କ ସଙ୍ଗେ ସିଧାସଳଖ କଥା ହେମା ଯେ ଏଇ ମଣ୍ଡିକେ କେଁ କାଜି ବନ୍ଦ କରି ଦିଆହେଇଛେ ଆଉ କାଣା ସବୁ ତାଙ୍କର ଏବେ ପ୍ରମୁଖ ସମସ୍ୟା ରହୁଛି। ଆଜ୍ଞା, ଏଇ ମଣ୍ଡି ବନ୍ଦ ହେଇଗଲା, ଆପଣମାନେ କେନ୍ତା କରୁଛନ୍, କାଣା ସମସ୍ୟା ରହିଛି? ମଣ୍ଡି ବନ୍ଦ ହେଇଯିବାର ପ୍ରମୁଖ କାରଣ ଆମେ ଚାଷୀମାନେ ଖୋଜି ପାଇଛୁ ଯେ ଆମେ ପ୍ରତିବାଦ କରିବାଟା କଟିଂ ଛଟିଂ 15 କେଜି 10 କେଜି 12 କେଜି ଏଇ କଟିଂର ପ୍ରତିବାଦର ପୁରସ୍କାର ଭଳିଆ ଲାଗୁଛି। ଏଇଟା ସରକାର କଟିଂ ଛଟିଂ ନେଇ ଇଏ ବୋଲଛନ୍, କିନ୍ତୁ ମିଲର୍ସର ପ୍ରଶାସନ ସଙ୍ଗେ ଯେନ୍ ମଧୁଚନ୍ଦ୍ରିକା ଚାଲିଛି ଆର୍ କଟିଂ ଛଟିଂ ଚାଲିଛି, ଚାଷୀ ଯେତେବେଳେ ପ୍ରତିବାଦ କରସି ତାକେ କେନ୍ ଆକାରରେ ହଇରାଣ କଲେ କଟିଂ ଦେବା, ସେ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଲିଆଡ଼ ମଣ୍ଡି ଏ, ଯେନ୍ଟାକି 17 ବର୍ଷ ଆଗରୁ ଚାଲିଥିଲା ଆଜି ବନ୍ଦ ହଉଛେ ଯେହେତୁ ଲିଆଡ଼ ଚାଷୀ ପ୍ରତିବାଦ କରସନ୍। ଆମର ସଙ୍ଗେ ଆଉ କିଛି ଚାଷୀ ଅଛନ୍। ଆଜ୍ଞା, ଏଇନେ ତ ପ୍ରତିବର୍ଷ ମଣ୍ଡି ଖୋଲୁଥିଲା, ଆପଣମାନେ ଜିଲ୍ଲାପାଳଙ୍କର ପାଖକେ ଯାଇକରି ଦେଖା କରିଥିଲେ, ଜିଲ୍ଲାପାଳ କାଣା କହିଲେ, କାଣା ଆପଣମାନଙ୍କ ପ୍ରତିଶ୍ରୁତି? ସାର୍, ଆମେ ଯେତେବେଳେ ମଣ୍ଡି ଟୋକନ ଆସିଥିଲା 29 ତାରିଖରେ, ତାପରେ 30 ତାରିଖ ବେଳେ ମଣ୍ଡି କ୍ୟାନସଲ୍ ହେଇଗଲା, ଆମେ ଜିଲ୍ଲାପାଳ ପାଖେ ଗଲୁ, କହିଲୁ ସାର୍ ଆମର 17 ବର୍ଷ ହେଲା ମଣ୍ଡି ଚାଲୁଥିଲା, ଆଜି କାହିଁକି ବନ୍ଦ ହେଇଗଲା? ସେ ବେଳେ 17 ବର୍ଷ ଗୋଟେ ସରକାର ସହିତ ଶାସନ କରୁଛେ ବୋଲେ ସବୁବେଳେ ତାର କାହିଁ ରେଜିଷ୍ଟ୍ରେସନ୍ ହେଇଛି, ସେ ସରକାର କରୁଥିବା ନାକେ ଆର୍ ସରକାର ନେଇ ବଦଳେ ନାକେ, ଆର୍ ତମର ମଣ୍ଡି ଏଇ ବର୍ଷ ନେଇ ହେଇପାରେ, କାଁ ଥିଲା କି ନେଇପାରେ? ନାଇଁ, ତମେ ଯଦି ବିକ୍ବାକେ ଯଦି ନେଇ ଚାହିଁବ ବେଲେ ତମର ଟୋକନ୍କେ କ୍ୟାନସଲ୍ କରିଦେବି, ତମେ ବାହାରେ ଖୋଲା ବଜାରରେ ଏକା ବିକ୍ବ। ଆପଣ ଶୁଣୁଥିଲେ ଚାଷୀଙ୍କର ପ୍ରତିକ୍ରିୟା ଥିଲା ଯେ ଯଦି ମଣ୍ଡି ଆପଣମାନେ ପ୍ରତିବାଦ କରିବେ ବୋଲି ମୁଁ ଟୋକନ୍କେ ବି କ୍ୟାନସଲ୍ କରିଦେବି ବୋଲିକି ଜିଲ୍ଲାପାଳ ଯାହା କହିଥିବାର ଅଭିଯୋଗ କରିଛନ୍। ଆମର ସଙ୍ଗେ ଆଉ କିଛି ଚାଷୀ ଅଛନ୍। ଆଜ୍ଞା, ଆପଣ କେତେ ଚାଷ କରିଛନ୍, କେନ୍ତା କରିବେ? ଏବେ ତ ମଣ୍ଡି ନି ଖୋଲିବାର, ଆପଣଙ୍କର କାଣା ସମସ୍ୟା ରହୁଛି? ଆଜ୍ଞା, ମୋର 3.5-4 ଏକର ଜମିନ ଅଛେ, ଆଉ ମଣ୍ଡି ଲିଆଡ଼ରେ ଥିଲା ବୋଲିକରି ବହୁତ ସୁବିଧା ହେଉଥିଲା, ଆମେ ଭଲସେ ବିକି ପାରୁଥିଲୁ ଧାନ। ଆଜି 10 କିଲୋମିଟର ଦୂରିଆକେ ଯିକରି ଆମେ ଯଦି ଧାନ ବିକମୁ, ଆମର ଲାଗି ଗାଡ଼ିର ସୁବିଧା ନାହିଁ, ନେବାର ଆନ୍ବାର ସୁବିଧା ନାହିଁ, ସେଥିର୍ଲାଗି ଆମକୁ ବହୁତ ଅସୁବିଧା ହେବା। ଆର୍ ଇ ମଣ୍ଡି ବନ୍ଦ ହେବାର କାରଣ ହେଉଛେ ଜିଲ୍ଲା ପ୍ରଶାସନ ସଙ୍ଗେ ମିଲର୍ସର ଚାଲ କରିକିରି ଆମର ଲିଆଡ଼ ମଣ୍ଡିକେ ବନ୍ଦ କରିଛନ୍। ଯଦି ଲିଆଡ଼ରେ ମଣ୍ଡି ନେଇ ହେବା, ଆମର ଶହ ଶହ ଚାଷୀ ଆମେ ହଇରାଣରେ ମରିଯିମୁ, ହତାଶିକରି ମରିଯିମୁ। ସେଥିର୍ଲାଗି ଆମେ ଯେହେତୁ ଲିଆଡ଼ରେ ମଣ୍ଡି ହେଲେ ଲିଆଡ଼ର ଚାଷୀ ବହୁତ ସୁନ୍ଦର ଭାବରେ ଧାନ ବିକି ପାରିବେ ବୋଲିକରି ଆମେ ଆଶା କରୁଛୁ, ସରକାରକେ ନିବେଦନ କରୁଛୁ, ଆଉ ଜିଲ୍ଲା ପ୍ରଶାସନକେ ନିବେଦନ କରୁଛୁ ଯେ ସେ ଲିଆଡ଼ ମଣ୍ଡିରେ କଣ୍ଟିନ୍ୟୁ ଧାନ ବିକ୍ରି ହେଉ ବୋଲିକରି। ଦେଖନ୍, ଚାଷୀମାନଙ୍କର ଯାହା ଅଭିଯୋଗ ରହୁଛେ ଯେ ଇନର ମଣ୍ଡିକେ ଯେନ୍ ଉଠେଇ ଦିଆହେଇଛେ ସେ ମଣ୍ଡିକେ ଫେର ଥରେ ଇନ ଚାଲୁ କରାଯାଉ, ଯାହାଦ୍ୱାରା କି ଚାଷୀମାନେ ତାଙ୍କ ନିଜର ଧାନ ବିକି ପାରିବେ। ନୂଆପଡ଼ାନୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ସଙ୍ଗେ ଯୁଧିଷ୍ଠିର ପଟେଲ, ଅର୍ଗସ ନ୍ୟୁଜ୍। ସିଆଡ଼େ ଯେ ମଣ୍ଡିନୁ ଉଠବାର ନେଇ ଧାନ, ମୁଖ୍ୟ ଯୋଗାଣ ଅଧିକାରୀଙ୍କର ଅଫିସ ଘେରିଲେ ଚାଷୀମାନେ। ଗଲା 25 ତାରିଖନେ ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ପ୍ରକ୍ରିୟା ମୂଲ ହେଇଥିଲା। ଜିଲ୍ଲାର ଭିନ୍ ଭିନ୍ ମଣ୍ଡିନେ ଚାଷୀ ନିଜ ଟୋକେନ୍ରେ ଠିକ୍ ହେଇଥିବାର ସମୟନେ ଧାନ ଆଣିକିନା ଗଦା କରିଛନ୍, କିନ୍ତୁ ମିଲର୍ସ ଧାନ ନେଇ ଉଠାବାର। ଅଲଗା ଆଡ଼େ ଯେ ଚାଷୀଙ୍କ ଟୋକନ୍ ସମୟ ଶେଷ ହେବାକେ ଲାଗ୍ଲାନ, ଯାହାର୍ ଲାଗି ଚାଷୀମାନେ ବହୁତ ହଇରାଣ ହେଉଛନ୍। ଆଇବାର 2 ଦିନ ଭିତରେ ସମସ୍ୟାର ସମାଧାନ ନେଇ ହେଲେ ରାସ୍ତାକେ ଉହ୍ଲାମୁ ବୋଲିକିନା ଚେତାବନୀ ଦେଇଛନ୍। ଜିଲ୍ଲାରେ ଗତ 25 ତାରିଖରୁ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଏବଂ ଏଥିସହିତ ଯେଉଁ ମଣ୍ଡି ଏବଂ ପ୍ୟାକ୍ସ ଗୁଡ଼ିକ ରହିଛି ସେଠାରେ ଚାଷୀମାନେ ତାଙ୍କ ଧାନ ଆଣି ଗଦା କରି ରଖିଛନ୍ତି, କିନ୍ତୁ ଆଜି ପୁଣି ଥରେ ସେହି ଚାଷୀମାନଙ୍କ ଧାନର ଅଭାବ ବିକ୍ରି ସମସ୍ୟା ଦେଖାଦେଇଛି, ଏବଂ ଆଜି ପୁଣି ଥରେ ସେମାନେ ଚିଫ୍ CSOଙ୍କ କାର୍ଯ୍ୟାଳୟକୁ ଘେରଉ କରିଛନ୍ତି, ଏବଂ ତାଙ୍କ ଦାବି ରହିଛି ଯେ ମିଲର୍ସ ଆସୁନାହାନ୍ତି,
ଟ୍ୟାଗ୍ ମିଳୁନାହିଁ ଏବଂ ଧାନ ଉଠିପାରୁନାହିଁ। ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁ ଜାଗାରେ କି ବରଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଯେଉଁ ଲୋକମାନେ ଆସିଛନ୍ତି, ଚାଷୀମାନେ ଆସିଛନ୍ତି, ବିଭିନ୍ନ ମଣ୍ଡିରେ ମାର୍କେଟ ୟାର୍ଡ଼ରେ ଧାନ ପଡ଼ି ରହିଛି, ଅବ୍ୟବସ୍ଥା ଘେରରେ ମିଲର୍ସ ଆସୁନାହାନ୍ତି, ଟ୍ୟାଗ୍ ଏମାନଙ୍କୁ ମିଳୁନାହିଁ, ଯେଉଁ କଟନୀ ଛଟନି ରହିଛି କଟନୀ ଛଟନି ମଧ୍ୟ ବ୍ୟାପକ ଭାବରେ କରାଯାଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କାଣା କହିବେ ଯେନ୍ ଆସି ଆସିଛ ନିତିନିନ୍କେ, କାଣା ସମସ୍ୟା ରହିଛି? ଦେଖୁନ୍ ବଡ଼ ସମସ୍ୟାଟା ମାର୍କେଟଟା ଖୁଲ୍ବାରଟା ଏ ବର୍ଷ ବହୁତ ଲେଟ୍ କରିଦେଇଛନ୍, ମାସେ ଲେଟ୍ କରିଦେଇଛନ୍। ଲେଟ୍ କଲା ସହିତ ବି ଇହାଦେ ବି ଧାନ ଗିନା ବିକା ଆରମ୍ଭ ନୁହେଁ ହେବାର ତାହେଲେ ଭଲ କରି। କଲେକ୍ଟର ନିଜେ କହିଥିଲେ ଯେ ମାର୍କେଟ ଆଡ଼କେ ଚାଷୀ ଧାନ ନେଇକରି ଯିବା ବୋଲେ ସୋସାଇଟି ବେଲେ ଘିନିକରି ଥାପି ମାରିକରି ଚାଷୀଟା ପଲେଇ ହେବା, ଲେକିନ୍ ଦୁର୍ଭାଗ୍ୟର କଥା ଇହାଦେ ଚାଷୀ ମିଲ୍ ବାଲାର ଗାଡ଼ି ଲେଗି ମାର୍କେଟମାନଙ୍କୁ ଝୁଗିକରି ବସି ରହୁଛି। ସେ ମିଲ୍ ବାଲା ଆସିଲା ପରେ 4 କେଜି 5 କେଜି କଟନୀ ଚଟନୀର ସେ ସେଟିଂ ନାଇଁ ହେଲା ବୋଲେ ସେ ଗାଡ଼ି ରିଟର୍ନ କରିକି ପଳେଇ ଯାଉଛି। ସେ ଅଭିଯୋଗ କରିକି ଆଜି ସିଏସ୍ ଅଫିସ୍କୁ ଆସିଛୁ, ଚାଷୀମାନେ କଥାବାର୍ତ୍ତା ହେଇ ଆଜି ସନ୍ଧ୍ୟା ତକ ସବୁ ପ୍ରୋବ୍ଲେମ୍ ସଲ୍ଭ ହେବା କହିଲେ ନା ହେଲେ ଆଗକେ ବହୁତ ବଡ଼ ଆନ୍ଦୋଳନ ହେବା ନିଶ୍ଚିତ ରୂପେ। ପୁଣି ଥରେ ଆନ୍ଦୋଳନ ମୁଣ୍ଡ ଟେକିବ। ମହାଦେବ କ'ଣ କହିବେ, ଆଜି ଯେଉଁ ସମସ୍ୟା ଲାଗି ରହିଛି ସବୁ ମାର୍କେଟ ୟାର୍ଡ଼ରେ ସେ ସମାନ ଅବସ୍ଥା, ଆଗକୁ ବର୍ଷା ମଧ୍ୟ ଆସୁଛି, ତ କାହିଁକି ମିଲର୍ସ ଧାନ ଉଠଉନି? ଇମାନେ ଧାନ ନା ଉଠାବାର ମାନେ ମିଲର୍ ଉପରେ ପ୍ରଶାସନର ଅଙ୍କୁଶ ନେନ, ମାନେ ମାସେ ପରେ ଏମାନେ ମଣ୍ଡି ଖୋଲିଛନ୍। ଇମାନେ ବୋଇଲେ 16-17 ମକ୍ସର ନେଲେ ସାଙ୍ଗେ ସାଙ୍ଗେ ତୁମେ ଭେଣ୍ଡର ଧରିକିରି ଆଇବ ବୋଇଲେ ଆଇସ୍କେ ନେଇଯିବା ବୋଇଲେ ସେଟା ବି ନାଇଁ, ବସ୍ତା ବି ନାଇଁ, ମାନେ ଏମିତି ଟାଇମ୍ କଟାତେ ଯେଉଁ ସରକାର ଆଉ ପ୍ରଶାସନର ଅଙ୍କୁଶ ନେନ, ମିଲର ପାଏନ୍ ଟିକେ ବର୍ଷିଲେ ଚାଷୀ ବେହାଲ ହେବା, ଗୁଲଗୁଲା ହେବା, କେନ ସୁସାଇଡ଼ କରିବେ, କାଣା ହେବେ, ଇମାନେ ମାନେ ମଜା ନେବେ ଯଦି ଥିତା କିଛି ମାନେ ଷ୍ଟୋରେଜ୍ କରୁନ୍ ଧାନ ଆମର ପଇସା ଦେଇକିରି ବଟେଇ ନଉନ୍, ଇ ତାଙ୍କର ଅଙ୍କୁଶ କିଛି ନେନ, ଇମାନେ ବିଲକୁଲ ଅଙ୍କୁଶ ନେନ। ଯଦି ଆମର ଲାଗି ଯଦି କଟକଣା ଅଛେ ଏତିକି ଦିନ ଭିତରେ ଧାନ ପକ ବୋଲି ମିଲର ମାନଙ୍କର ଉପରେ କଟକଣା କାହିଁ ହେବାର, ଇ ତାଙ୍କ ଟୁକନ କାହିଁ ନା ଉଡ଼ବାର, ଇ ତାଙ୍କର ମିଲ୍ ସିଚ୍ କାହିଁ ନା ହେବାର, ଇ ତାଙ୍କୁ ଅସୁବିଧା କାହିଁ ହେବାର, ଇମାନେ ତାକୁ ଘଣ୍ଟ ଘୋଡ଼ଉଛନ୍, ଏଥିଲାଗି ଚାଷୀ ଅସୁବିଧା ପାଉଛି। ନିଶ୍ଚିତ ରୂପେ ସରକାରୀ ଅଫିସର ଯେଉଁମାନେ ରହିଛନ୍ତି ସେମାନେ ଘଣ୍ଟ ଘୋଡ଼ଉଛନ୍ତି, ମିଲର୍ସକୁ କିଭଳି ଭାବରେ ଫାଇଦା ମିଳିବ ଏହାର ସୁଯୋଗ ଦେଉଛନ୍ତି। କ'ଣ କହିବେ, ଆଜି ଯେଉଁ ସମସ୍ୟା ଲାଗି ରହିଛି ବାରମ୍ବାର ଆପଣମାନେ ଅଭିଯୋଗ କରିଛନ୍ତି, ଏବେ 25 ତାରିଖ ଖୋଲିଲା, ଆଜି 7-8 ଦିନ ଭିତରେ ପୁଣି ସମସ୍ୟା ଦେଖାଗଲାଣି, ଧାନ ଷ୍ଟୋରେଜ୍ ହୋଇଗଲାଣି, ବର୍ଷା ଆସୁଛି, ଧାନ ଉଠିପାରୁନି। ଆମେ ଯେତେବେଳେ 10 ତାରିଖ ଆସିକରି କଲେକ୍ଟର କହିଲୁ ଯେ 5 ତାରିଖ ନୁ 10 ତାରିଖ ଭିତରେ ମାର୍କେଟ ଖୋଲ ବୋଲୁ ବୋଲେ କଲେକ୍ଟର ବାଲା 28 ତାରିଖ ଆଗରୁ ମୁଇଁ ମାର୍କେଟ ନାଇଁ ଖୋଲେ ବୋଲିକିରି କହିଲା, ଆଉ ତାପରେ ଯଦି 28 ତାରିଖ ମାର୍କେଟ ଖୋଲିଲା କାଣା ଅସୁବିଧା ସୁବିଧା ହେବା ବୋଲୁ ଯେ ସେ ବାଲା ମାର୍କେଟକେ ତମେ ଧାନ ଆଣିବ 17 ମକ୍ଚର ଧାନ ଆଣିବ, ଏକ ନମ୍ବର କ୍ୱାଲିଟି ଧାନ ଆଣିବ, ଆର 28 ତାରିଖ ନୁ ମୁଇଁ ଧାନ ଘିନ୍ମି, ଫ୍ୟାକ୍ସ ବାଲି ଧାନ ଆଣିବ, ମାର୍କେଟ ବାଲେ ଟ୍ୟାକ୍ସ କରିବେ, ଆର ଫ୍ୟାକ୍ସ ବାଲେ ସାଙ୍ଗେ ସାଙ୍ଗେ ତମର ଧାନ ସେନୁ ଘିନିକରି ଥାପି ଲଗାଇବେ ବୋଲି କହିଲେ। ଆମେ ବର୍ତ୍ତମାନ ଇହାଜିନି ଶୁଖା ଧାନ ସବୁ ଆଣିକରି ମାର୍କେଟରେ ଗଦାଲୁନ, ବର୍ଷା ହେଉଛେ, ଆର୍ ସେ ଧାନ ଘିନ୍ବାର୍ ଲାଗି ସେ କିଏ ନା ଚାହିଁବାର, ଇହାଜିନି କଲେକ୍ଟର ପ୍ରଶାସନ ଇଏ MLA ମନ୍ତ୍ରୀ ଯାହା ଯାହା ଅଛନ୍ ସବୁ ଚାଷୀକେ ପୁରା ଏଇଟା କେନ୍ତା ମାରବେ ଯେ ସେ ଚିନ୍ତା କରୁଛନ୍, କେନ୍ତା ପଇସା ଖାଇବେ ସେ ଚିନ୍ତା କରୁଛନ୍। ଇହାଜିନି ଗଲା ଡାଲୁଆରେ 8 କେଜି 10 କେଜି ଲେଖା ଧାନ କାଟିଛନ୍, ଆର୍ ଇହାଜିନି ସେମାନେ ବିନା ଧାନ କଟିଂ ଛଟିଂରେ ନେବେ କେଁ? ସେଥିର୍ଲାଗି ମିଲର ବାଲି ନା ହେବାର, ପ୍ରଶାସନ ନା ହେବାର, ଇ କଲେକ୍ଟର ମନ୍ତ୍ରୀ କିଏ କାହାରିର କଥା ନା ଶୁଣବାର, ଆର୍ ଚାଷୀ ଇ ବର୍ଷା ଆଜିନେ ଆଲାନ ବୋଲଛେ, ଆର୍ ଇ ଚାଷୀମାନେ ବିଷ ଖାଇକରି ସବେ ମର ବୋଲିକରି ଇ ପ୍ରଶାସନ ଇଟା କହୁଛେ। ଇଟା କୁଚିଣ୍ଡା ଉପଖଣ୍ଡନେ ଇ ମାସ 1 ତାରିଖ ନୁ ମୁଲିଥିଲା ଧାନ କିଣା ପ୍ରକ୍ରିୟା, ହେଲେ ମଣ୍ଡି ନୁ ଉଠି ନେଇ ପାରବାର ଧାନ, ଚିନ୍ତାନେ ରହୁଛନ୍ ଚାଷୀ। ଏନ୍ତା ଗୋଟେ ଘଟଣା ଦେଖ୍ବାକେ ମିଳିଛେ କୁଚିଣ୍ଡା ବ୍ଲକ ଗଛରା ଧାନ ମଣ୍ଡିନେ, 2 ପାଲି ହେବା ମୂଲ ହେଇଛେ ଧାନ କିଣା, ହେଲେ ଏବେ ତ ଗୋଟେ ବସ୍ତା ବି ଧାନ ନେଇ ଉଠିଲା, ମିଲରଙ୍କର କଟନୀ ଛଟନୀ ନୀତିନେ ଘାରି ହେଉଛନ୍ ଚାଷୀମାନେ। ମିଲର 7-10 କେଜି ଧାନ କଟନୀ ଛଟନୀ କରୁଥିବାର ବେଳକେ ଚାଷୀ ବିକ୍ବା ଲାଗି ନାରାଜ, ଚାଷେ ଧାନ ସଂଗ୍ରହ କରବାନେ କେନ୍ସି ବ୍ୟବସ୍ଥା ନାଇଁଥିବାର ଲାଗି ଚାଷୀ ନିଜର ଧାନ କେନ୍ ଜାଗାନେ ବିକ୍ବା ଆଉ ସେ ଚିନ୍ତାନେ। ବର୍ଷା ନେଇ ହେଲା ବେଲ୍କେ ଚାଷୀର ମୁଡ଼ ଦୁଃଖା ପାଲ୍ଟିଛେ। ଇହାଦେ ଚାଷୀର କୁଚିଣ୍ଡା ଉପଖଣ୍ଡନେ ଧାନ ଗିନା ଆରମ୍ଭ ହେଇଥିଲା ବେଲ୍କେ ମିଲର ରାଜ ଲାଗି ଚାଷୀ ହନ୍ତସନ୍ତ ହେଇକିନା ଧାନ ବିକି ନେଇ ପାର୍ବାର୍। ଆମେ ଇହାଦେ ଆସିକିରି ପହଞ୍ଚିଛୁ କୁଚିଣ୍ଡା ବ୍ଲକ ଗୁଛୁରାଠାନେ ଧାନ ମଣ୍ଡି ଆରମ୍ଭ ହେଇଛେ, ହେଲେ 2 ପାଲି ହେଲାନ ଧାନ ଉଠି ନେଇ ପାର୍ବା। ସିଧାସଳଖ ମୋର ପଛଆଡ଼େ ଚାଷୀମାନେ ଅଛନ୍, ତାଙ୍କରନୁ ଯିମା ଆର୍ ଆଲୋଚନା କର୍ମା, ଅଭିଯୋଗ ଆଣୁଛନ୍ ଯେ ଚାଷୀ ମିଲର ଆସୁଛେ ଆର୍ 8-10 କେଜି କଟନୀ କରୁଛେ, ଯାହାକେ ନେଇକିନା ଚାଷୀର ମନେ
और संतोष प्रकाश पाइचे सीधा सलख जी आम सां किसी चाषी अच्छा आज्ञा कण कहे आपण मार्केट दुई नंबर पाली है ना असुविधा कण है धान उठी नहीं पार्बार। मोर ना ब्योकेश साहू गाँ हूँ उलंडा गुछरा पंचायत मुई आज आम टुकन अच्छे गत पाली नु धान किणा आरंभ हलान किंतु आमर इनके कौनसी मिलर्स एखें जाकर आसीनी लैम्प स्टाफ अच्छा आरएमसी वाले अच्छा आरएमसी वाले कहले जे आमको धानटा अनलोड कर दियो अनलोड करी आम एफएक्यू देखमु देखला परे जदि हमर से एफएक्यू धान आए बोले हमें ने रखमु जदि एफएक्यू नुहे बोले तुम्हें फिर उठे कर नहीं जीव बोले हमें जमीनु धान आनलु धान तो जेनटा आनलु जमीनु आनलु घर के घरु आनलु मार्केट के मार्केट ने ढालमु ढाली सारमु से चेक करबे चेक कर सारा तुम्हें पोल फेर बोलबे आम फेर धानटा नहीं घर के जिमु बोले आम दुई पाली हलान ये बजार ने आम धान आसुचे किंतु इन्हें मिलर्स के ही नीन आ जेन जेन से एजेंट दौन से एजेंट ने कौन जे एजेंट एजेंट मैंने कहन जे आम मिल के धानटा नहीं चल मिल ने से देखे मिल के धान नेला पर ही चाषी समाधान हाँ आ चाषी कटनी छटनी कटा मिल नहीं टुटवा तो मंडी व्यवस्था क्या है सरकार करछन आम संगे आज जन अंचल वरिष्ठ चाषी नेता अच्छा आज्ञा कण कहे आप अंचल सभापति चाषी मान दुख तो आप जानुथे ये बर्ष धान के असुविधा थी चाषी धान चाष करे तो मंडी खुली कण व्यवस्था हो मंडी थी मंडी थी आज्ञा ये दुई पाली है नम मंडी ये कितु ट्रक ट्रक धान आज फेरी जाऊ मिलर मैंने ना पहुँची अति आम जब धान बिक्री नहीं करूँ बोले आम बहुत असुविधार सम्मुखीन होता कि एखे पानी उठे आणुचे से धान गुड़ाक रखबार लगे भी आमके भारी प्रोब्लेम होणु तेणु धान नहीं बिकले आम लुण सुझी नहीं पारूँ कि घर हानि लाभ भलमंद ये खर्चा मेन्टेनेंस कर पारूँ तेणु मूल उपरे वर्षा जेन वर्षा बात्या आउचे बात्या के नहीं चाषी मन गोटे भय भी सृष्टि धान बिकवा के धान रखबार लगे जगह भी नाइन मंडी ने धान रखबार लगे कैसी प्रकार सरकारी आड़ व्यवस्था भी नहीं जहाँ द्वारा चाषी भी घाटी हलान आम सागे आज जन अंचल वरिष्ठ चाषी अच्छे आज्ञा तो आपन भी धान आनीचन आपन ई वर्षा भी आउचे तो के चिंता अच्छे धान बिक्री नहीं हबार धान रखबे कि देखो आज्ञा मोर ना हूँ निरंजन महानंदिया मुई भी गुजरा गोटे पंचायत रोटे चाषी है तो आमे जेने वर्षाटा जेन चलिक रही है एकेन घनु घनु देखते गोटे कहीं गोटे कहीं फुड़ुक फुड़ुक बोल वर्षा होवार योजना कलान फुटुक फुटुक पैन बढ़ान आम पैन धान मड़ेकि तार मैंने एखेन जाकर आम कहीं रखमु काण करमु बोलिकी एखेन जाकर हंतसंत हो गल न तारे एखेन आम जेन टुकर मन आईे मिलर एखेन जाकर पहुँचतनिया तारे एफिक्यू क्या करुछन आज्ञा आम तो आम मुरुख चाषी लोक मुरुख चाषी मैंने मुरुख आऊँ आम बलांगीर टीटलागड़े धरा पड़े बाइक चोर ठिकादार पड़ा राधाकृष्ण मंदिर पाख नु दुकान सामना नु बाइक चोरी करथुवार बेलके हेने लोक माने चोर के धरी जाइछन चोरी करथुवार समियाने चोर के देखिकिना दुकान मालिक रड़ी थिले परे सेनो सेनो थिबा लोक माने चोर के धरिकिना पुलिस के देथिले गाड़ी मालिक थाना ने एतला देबार उतरु पुलिस मामला रुजू करिकि अत्का छानबीन मूल करिचे चोरी करथुवा समियाने सीसीटीवी ने कैद हिचे चोरी करबार विजुअल रास्तार उन्नति लगी केन्द्र आर राज्य सरकार दुई जन गुरुत्व देउछन भिन भिन योजना भिन करुछन किंतु सब योजना ने जेन पैसा खर्चा होचे सेटा पाइन बागी खर्चा होचे इथिर लगी केन आड़ विकास होचे काण होचे किछि जणा नै पड़बार बलांगीर जिला पुइंतला ब्लॉक गोइंतला पंचायत डोयनपाली गांव देखमाई रिपोर्ट रास्ता पाल्टी चे मरण जनता रास्ता सारा छोट बड़ खाल थरे गले आर्थरी जीवाके मन नै हुए इटा हेउचे बलांगीर जिला पुइंतला ब्लॉक गोइंतला पंचायत डोयनापाली गाँ रास्ता रास्ता देखना प्राय छह बच्चर है जाना आना करुचन इन लोक मैंने हेले बदलिबार नहीं चित्र एबे टिके इटा देखुन केंता रास्ता कड़े विपद अवस्था ने खुला पड़ीचे ट्रांसफर्मर जीवा आसवा समियाने जदि किए पड़गला तो अवस्था काण हेबा बहुत बच्चर है रास्ता खंडे लगी पंचायत नु जिला प्रशासन तक सबके गुहारी करिचन गान लोक माने किंतु अवस्था जेंटा के सेटा इलेक्शन सरीगला पर आर कहाँ कहाँ देखा नहीं आया सरपंच मन तो आज्ञा गला माड़े दिने आसवे गाँव रे बहुत किसी कहबे जे आम एंता करदेमु सेन्ता करदेमु बोलबे आज्ञा सरपंच रे जीति गले बोले आर गाँव मुह आम गाँ के आर छा छना तक देखा नहीं
ରାସ୍ତା ତ କେବେ ନି ହଉଛେ, ଆଜି ହେବା ଆଜି ହେବା କାଲି ଅଛନ୍, କେତେ ଭୋଟ୍ ବାଲି ପଲେଇ ଯାଉଛନ୍ ହେନ୍ତା କରି। ଏଥର ଆମେ ଭୋଟ୍ ଭୁଟା ଦଉନି ନ, ରାସ୍ତା ନି ହେଲେ। ବ୍ଲକ ପ୍ରଶାସନ 3 ଲକ୍ଷ ଟଙ୍କା ନେ ଡିଆର ଫଣ୍ଡରୁ ରାସ୍ତାର ମରାମତି କରିଥିଲେ, ହେଲେ କାମ ଦୁର୍ବଳିଆ ହେଇଥିବା ଲାଗି ରାସ୍ତା ଚିର ଖାଇଲାନ। ଠିକାଦାର ଆର୍ ସରକାରୀ ଅଧିକାରୀ ପଇସା ଖାଇ ଦେଇଥିବାର ଅଭିଯୋଗ କରିଛନ୍ ସେନ ଲୋକମାନେ। ଛିଟିଆ କାମ ହେଲା ଯେ ବି କିଛି ଉନ୍ନତି କାମ ନାହିଁ, ଆର୍ ଯେନ୍ କାମ ମାନେ ବି ଏହା ଚିନ୍ ତାମାନେ କଂକ୍ରିଟ ଟିକେ ବି ଯେନ୍ଟା ହେଲା, ସେ କଂକ୍ରିଟ ଟିକେ 300 ଫୁଟ୍ର କାମ କଲେ 300 ଫୁଟ୍ରୁ ସେଇଟା କଦର୍ଯ୍ୟ କାମ ହେଇଛି ସେଇଟା, ଆର୍ ପଞ୍ଚାୟତ ଲେବୁଲ୍ରୁ ଆମର କାମଟା କିଛି ହେଇନି ପାର୍ବାର। ରାସ୍ତାଘାଟ ତ ଟୋଟାଲି ନି ହେବାର ଏକା, ତ ଟିକେ କରିଥିଲେ ସେଇଟା ବି ଖରାପ ହେଇଗଲାନ, ବେଲେ ମେଡ଼ିକାଲ ଲାଗି ଅସୁବିଧା ହେଉଛି, ତାପରେ ପାଠ ପଢ଼ାପଢ଼ି ବହୁତ ଅସୁବିଧା, ହେନ୍ତାକି ରାସ୍ତାର ଲାଗି କିଛି ନି ହେଇପାର୍ବାର ଆମର। ତାର କେବେ ବନା ହେବା ଡୈନାପାଲି କେ ପକ୍କା ରାସ୍ତା, ମରାମତି ଉତରୁ ବି ବେହାଲ ପଡ଼ିଛେ ରାସ୍ତାର ଅବସ୍ଥା, ତାହେଲେ ଆସିଥିବା ଟଙ୍କା କେନ ଖର୍ଚ୍ଚା ହେଲା? ଲୁଇସିଙ୍ଗାନୁ ରାଧେଶ୍ୟା ମହାତିକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍, ନୂଆଖାଇ ଏକ୍ସପ୍ରେସ୍ କେ ନରଖମା ରହୁଛେ, ଜୁହାର।